ନମସ୍କାର। ନୂଆପଡ଼ା ଉପନିର୍ବାଚନ ପରେ ବିଜୁ ଜନତା ଦଳ ପକ୍ଷରୁ ଡକାଯାଇଛି ପଲିଟିକାଲ ଆଫେୟାର୍ସ କମିଟି ବା ରାଜନୈତିକ ବ୍ୟାପାର କମିଟିର ଗୋଟିଏ ବୈଠକ। ଏ କଥାଟି ଯେତେବେଳେ ବିଜୁ ଜନତା ଦଳର ଅନ୍ୟ ନେତାମାନଙ୍କୁ ଜଣାଇ ଦିଆଗଲା ବା ସେମାନେ ଜାଣିବାକୁ ପାଇଲେ, ତାପରେ ସେମାନଙ୍କ ଭିତରେ ଏବେ ଆଲୋଚନା ଆରମ୍ଭ ହୋଇଛି। ହଠାତ୍ ପିଏସି ବୈଠକର ଆବଶ୍ୟକତା କାହିଁକି ପଡ଼ିଲା ଶୀର୍ଷ ନେତୃତ୍ୱକୁ? ପିଏସି ବୈଠକରେ କ'ଣ ସ୍ଥିର କରାଯିବ ବା କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ କି? ନୂଆପଡ଼ା ଉପନିର୍ବାଚନରେ ଯେଉଁ ଫଳାଫଳ ସାମ୍ନାକୁ ଆସିଛି, ବିଜୁ ଜନତା ଦଳ ଯେଭଳି ଭାବରେ ଶୋଚନୀୟ ପରାଜୟ ବରଣ କରିଛି, ସେ ବାବଦରେ ଦଳର ସୁପ୍ରିମୋ ଏବଂ ପିଏସି କମିଟିର ସଦସ୍ୟମାନେ ଅନୁଧ୍ୟାନ କରିବେ କି? କୌଣସି ଠୋସ୍ ନିଷ୍ପତ୍ତି ନେବେ କି? କାରଣ ସେମାନଙ୍କ ମନରେ ଏବେ ବି ବିଶ୍ୱାସ ନାହିଁ, ଯେହେତୁ 2024 ନିର୍ବାଚନରେ ଯେଉଁ ପରାଜୟ ଭୋଗିଛି ବିଜୁ ଜନତା ଦଳ, ତାର ସମୀକ୍ଷା ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ତେଣୁ ବର୍ତ୍ତମାନ ଡକାଯାଇଥିବା ପିଏସି ବୈଠକର ଅସଲ ଉଦ୍ଦେଶ୍ୟ କ'ଣ ହେଇଥାଇପାରେ? ଆଉ ଏ ବୈଠକ ଡକାଯିବା ପରେ ଦଳ ଭିତରେ କାହିଁକି ବିଭିନ୍ନ ନେତାଙ୍କ ଭିତରେ ୟାକୁ ନେଇକି ଅଧିକ ଭାବରେ ଆଲୋଚନା ହେଉଛି, ତାରି ଉପରେ ବିଶ୍ଳେଷଣ କରିବା ଆଜିର ଏଡିଟୋରିଆଲରେ। ଯାହା ଶୁଣିବାକୁ ମିଳୁଛି, ବିଜୁ ଜନତା ଦଳ ପକ୍ଷରୁ ଯେଉଁ ପିଏସି ବୈଠକଟି ଡକାଯାଇଛି, ସେଥିରେ ନୂଆପଡ଼ା ଉପନିର୍ବାଚନ ଫଳାଫଳ ବାବଦରେ ଆଲୋଚନା ହୋଇପାରେ। ଆଉ ଯଦି ସତରେ ନୂଆପଡ଼ା ଉପନିର୍ବାଚନର ପୋଷ୍ଟମର୍ଟମ କରିବାକୁ ଚାହୁଁଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ବା ପିଏସି ସଦସ୍ୟମାନେ, ତାହେଲେ ଏଥିରେ କ'ଣ କ'ଣ ଆଲୋଚନା ହୋଇପାରେ? କାହିଁକି ବିଜୁ ଜନତା ଦଳ ଶୋଚନୀୟ ଭାବରେ ହାରିଗଲା? ଏତେ ଅଳ୍ପ ସଂଖ୍ୟକ ଭୋଟ ବିଜେଡ଼ିକୁ ଆସିଲା କାହିଁକି? ବିଜେଡ଼ିର ପ୍ରାର୍ଥୀଙ୍କୁ କାହିଁକି ନୂଆପଡ଼ାବାସୀ ଗ୍ରହଣ କଲେ ନାହିଁ? ଏ ପ୍ରଶ୍ନର ଉତ୍ତର ବିଜୁ ଜନତା ଦଳ ଯଦି ଖୋଜିବ, ତାହେଲେ ପ୍ରଥମେ ଯେଉଁ ବାର୍ତ୍ତାଟି ନୂଆପଡ଼ାବାସୀ ଦେଇଛନ୍ତି, ସେ ବାର୍ତ୍ତାକୁ ଅନୁଶୀଳନ କରିବ ଦଳ ବା ଦଳର ନେତୃତ୍ୱ। ନୂଆପଡ଼ାବାସୀ ଦେଇଥିବା ବାର୍ତ୍ତାଟି କ'ଣ, ତା ମଧ୍ୟ ମୁଁ ଟିକେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି। ଆଜି ଦିନରେ ବିଜୁ ଜନତା ଦଳର ଯେଉଁ ସ୍ଥିତି ଅଛି, ବିଜେଡ଼ି ଯେଉଁଭଳି ଭାବରେ ନିୟନ୍ତ୍ରିତ ହେଉଛି, ବିଜେଡ଼ି ଦଳ ପକ୍ଷରୁ ଯେଉଁ ପ୍ରକାର ନିଷ୍ପତ୍ତି ନିଆଯାଉଛି, ବିଜୁ ଜନତା ଦଳର ବର୍ତ୍ତମାନର ନେତୃତ୍ୱ ଏବଂ ନେତୃତ୍ୱ ନେଉଥିବା ବ୍ୟକ୍ତି ବିଶେଷଙ୍କ ବିରୋଧରେ ସ୍ପଷ୍ଟ ଜନାଦେଶ ଦେଇଛନ୍ତି ନୂଆପଡ଼ାବାସୀ। ଇଏ ହେଉଛି ପ୍ରଥମ ସଂକେତ ବିଜେଡ଼ିକୁ ବୁଝିବା ପାଇଁ ବା ବିଜେଡ଼ି ନେତୃତ୍ୱକୁ ବୁଝିବା ପାଇଁ। ଦ୍ୱିତୀୟ ସଂକେତଟି ହେଉଛି, ବିଜେଡ଼ିର ସୁପ୍ରିମୋ ବା ସର୍ବମୟ କର୍ତ୍ତା ହେଉଛନ୍ତି ନବୀନ ପଟ୍ଟନାୟକ। ଏହି ଉପନିର୍ବାଚନ ସମୟରେ ନବୀନ ପଟ୍ଟନାୟକଙ୍କର ଭଗ୍ନ ସ୍ୱାସ୍ଥ୍ୟ, କ୍ଳାନ୍ତ ଶରୀର ଏବଂ ଅସହାୟ ନେତୃତ୍ୱ, ଏହା ଓଡ଼ିଶାବାସୀଙ୍କ ସାମ୍ନାକୁ ଆସିଯାଇଛି, ଯାହାକୁ ଦେଖିବା ପରେ ଓଡ଼ିଶାର ଜନସାଧାରଣଙ୍କ ମନରେ ଏକ ଧାରଣାଟିଏ ମଧ୍ୟ ତିଆରି ହୋଇଛି ଯେ ଆଜି ଦିନରେ ନବୀନ ପଟ୍ଟନାୟକଙ୍କର ସ୍ଥିତି ଯାହା ଅଛି, ବିଜୁ ଜନତା ଦଳର ସ୍ଥିତି ଯାହା ଅଛି, ଯଦି ନବୀନ ପଟ୍ଟନାୟକ ପୁଣି ଚେଷ୍ଟା କରନ୍ତି ଦଳକୁ ସଂଗଠିତ କରିବାକୁ ବା ମଜବୁତ କରିବାକୁ, ତାଙ୍କୁ ତାଙ୍କର ଏଇ ଯେଉଁ ଭଗ୍ନ ସ୍ୱାସ୍ଥ୍ୟ ଆଉ କ୍ଳାନ୍ତ ଶରୀର ସାଥ ଦେବ ନାହିଁ। ତେଣୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ପୁଣି ସଂଗଠିତ ହୋଇପାରିବ ଆଉ ସଶକ୍ତ ହୋଇପାରିବ, ଏ ପ୍ରକାର ବିଶ୍ୱାସ ହରାଇ ଦେଇଛନ୍ତି ଓଡ଼ିଶାର ଜନସାଧାରଣ। ଏ ଦୁଇଟି ଯାକ ବାର୍ତ୍ତା ସ୍ପଷ୍ଟ ଭାବରେ ନୂଆପଡ଼ା ଉପନିର୍ବାଚନରୁ ବିଜେଡ଼ି ଉଦ୍ଦେଶ୍ୟରେ ମିଳିସାରିଛି। ଏବେ କଥା ରହିଲା, ଏ ବାର୍ତ୍ତାକୁ ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ବୁଝିବ କି ନାହିଁ? ଆଉ ଯଦି ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ଅର୍ଥାତ୍ ନବୀନ ପଟ୍ଟନାୟକ এই ବାର୍ତ୍ତାଟିକୁ ବୁଝିଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ବୈଠକରେ ସିଏ ନୂଆପଡ଼ା ଉପନିର୍ବାଚନ ଫଳାଫଳ ବାବଦରେ ଆଲୋଚନା କରିପାରନ୍ତି। କିନ୍ତୁ ଏ ବିଶ୍ୱାସ ଦଳ ଭିତରେ ନାହିଁ ବା ଦଳର ନେତାଙ୍କର ନାହିଁ। ତାର କାରଣ ମଧ୍ୟ ମୁଁ ଆପଣଙ୍କୁ କହି ରଖିବି। 2024ରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ କ୍ଷମତାରୁ ଚାଲିଗଲା, ବିଜୁ ଜନତା ଦଳର ପ୍ରଦର୍ଶନ ଯାହା ରହିଲା, ତାପରେ ବିଜେଡ଼ିର କର୍ମୀ ଏବଂ ନେତାମାନେ ଆଶା କରୁଥିଲେ ବିଜେଡ଼ି ସଂଗଠିତ ହେବ, ମଜବୁତ ହେବ ଏବଂ ହାରିବାର କାରଣ ଗୁଡ଼ିକୁ ଖୋଜି ଖୋଜି ଗୋଟିଏ ପରେ ଗୋଟିଏ ସମାଧାନ କରିବ। କିନ୍ତୁ ତାହା ଏପର୍ଯ୍ୟନ୍ତ ଦେଖିବାକୁ ମିଳିଲା ନାହିଁ। 2024 ସାଧାରଣ ନିର୍ବାଚନର ଫଳାଫଳ କାହିଁକି ଏପରି ହେଲା, ବିଜୁ ଜନତା ଦଳ କାହିଁକି ହାରିଲା ଏବଂ କ୍ଷମତାରୁ ଗଲା, କେଉଁମାନେ ଏଥିପାଇଁ ଦାୟୀ, କେଉଁମାନେ ନିଷ୍ପତ୍ତି ନେଉଥିଲେ, କେଉଁମାନେ ମୁଖ୍ୟ କାର୍ପଟଦାର ଥିଲେ ବିଜୁ ଜନତା ଦଳର ସମସ୍ତ ନିଷ୍ପତ୍ତି ନେବାରେ, ସେମାନଙ୍କ ବାବଦରେ ଦଳର ଶୀର୍ଷ ନେତୃତ୍ୱ ଏପର୍ଯ୍ୟନ୍ତ ମୁହଁ ଖୋଲିଲେ ନାହିଁ। କାର୍ଯ୍ୟାନୁଷ୍ଠାନ ନେବା ତ ଦୂରର କଥା, ଯାହାକୁ ସମଗ୍ର ରାଜ୍ୟବାସୀ ଭଲ ଭାବେ ବୁଝି ନେଇଛନ୍ତି। ଆଉ ଯଦି ସେମାନେ ନ ବୁଝିଥାନ୍ତେ, ତାହେଲେ ନୂଆପଡ଼ାରେ ଏ ପ୍ରକାର ଗୋଟିଏ ଫଳାଫଳ ବିଜୁ ଜନତା ଦଳ ବାବଦରେ ଆସିନଥାନ୍ତା ବା ଲୋକଙ୍କ ସାମ୍ନାରେ ରହିନଥାନ୍ତା। ଅର୍ଥାତ୍ ଏବେ ବି ଓଡ଼ିଶାର ଜନସାଧାରଣ ଯେଉଁମାନେ ବିଜୁ ଜନତା ଦଳକୁ ଅକୁଣ୍ଠ ସମର୍ଥନ ବର୍ଷ ବର୍ଷ ଧରି ଦେଇ ଆସିଥିଲେ, ସେମାନଙ୍କର ଆଶା ଏବଂ ବିଶ୍ୱାସ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ଉପରୁ ସେମାନେ ହରାଇ ବସିଛନ୍ତି। ତଥାପି ଦଳ ପକ୍ଷରୁ ଡକାଯାଇଛି ଗୋଟେ ପିଏସି ବୈଠକ। ଆଉ ଯଦି ଆଶା କରାଯାଏ ଯେ ନୂଆପଡ଼ା ଉପନିର୍ବାଚନ ସମ୍ପର୍କରେ ଏଥିରେ ଆଲୋଚନା ହେବ, ଫଳାଫଳ ବାବଦରେ କିଛି ଠୋସ୍ ନିଷ୍ପତ୍ତି ନିଆଯାଇପାରେ ବା ଫଳାଫଳ କାହିଁକି ହେଲା ତାର ସମୀକ୍ଷା ମଧ୍ୟ କରାଯାଇପାରେ, ତାହେଲେ ସମୀକ୍ଷା କିଏ କରିବ? ଏଇ ଯେଉଁ ଟିମ୍ଟିକୁ ଟିକେ ଆପଣ ଦେଖନ୍ତୁ, ଯେଉଁଟା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିସାରିଛନ୍ତି। ଏ ଟିମ୍ରେ ନବୀନ ପଟ୍ଟନାୟକ ହେଉଛନ୍ତି ଅଧ୍ୟକ୍ଷ ଏଇ ଯେଉଁ ପଲିଟିକାଲ ଆଫେୟାର୍ସ କମିଟିରେ, ଏବଂ ତାଙ୍କ ସହିତ ଅନ୍ୟ ଯେଉଁ ସଦସ୍ୟମାନେ ରହିଛନ୍ତି ତାଙ୍କ ନାଁକୁ ଟିକେ ଭଲ ଭାବେ ଆପଣ ପଢ଼ନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ ପଲିଟିକାଲ ଆଫେୟାର୍ସ କମିଟି ବା ରାଜନୈତିକ ବ୍ୟାପାର କମିଟିର ସଦସ୍ୟ ଅଛନ୍ତି, ସେମାନେ ନିଜର ମୁହଁ ଖୋଲିବାକୁ ସାହସ କରିପାରିବେ ତ? କାହିଁକି ନୂଆପଡ଼ା ଉପନିର୍ବାଚନରେ ବିଜେଡ଼ି ହାରିଲା ସେ ନେଇକି କାରଣ ନବୀନ ପଟ୍ଟନାୟକଙ୍କୁ ଦର୍ଶାଇ ପାରିବେ ତ? ନବୀନ ପଟ୍ଟନାୟକଙ୍କ ଆଗରେ ମୁହଁ ଖୋଲିକି କିଛି କଥା କହିଲା ଭଳି ଶକ୍ତି ପିଏସିରେ ଥିବା ସଦସ୍ୟମାନଙ୍କର ଅଛି କି? କାରଣ ଯେଉଁମାନେ ଏ କମିଟିରେ ସ୍ଥାନ ପାଇଛନ୍ତି ସେମାନେ ସମସ୍ତେ ଯେଉଁମାନେ ଦଳକୁ ବର୍ତ୍ତମାନ ପରିଚାଳନା କରୁଛନ୍ତି, ଦଳର ସମସ୍ତ ନିଷ୍ପତ୍ତି ନେଉଛନ୍ତି, ନବୀନ ପଟ୍ଟନାୟକଙ୍କୁ ଯେଉଁମାନେ ନିଜ ନିୟନ୍ତ୍ରଣରେ ରଖିଛନ୍ତି, ସେଇମାନଙ୍କ ଦ୍ୱାରା ମନୋନୀତ ସଦସ୍ୟ ବା ସେଇମାନଙ୍କର କିଛି ସହଯୋଗୀ ପିଏସିରେ ସ୍ଥାନ ପାଇଛନ୍ତି। ଏ ତାଲିକା ଦେଖିଲେ ସମସ୍ତେ ବୁଝିପାରିବେ। ଆଉ ପିଏସିର ସଦସ୍ୟମାନଙ୍କୁ ଯେଉଁମାନେ ଜାଣିଛନ୍ତି ଭଲ ଭାବେ, ତାଙ୍କର ରାଜନୈତିକ ଅଭିଜ୍ଞତା ବାବଦରେ ଯାହାଙ୍କୁ ମାଲୁମ ଅଛି, ସେମାନେ ଏକଥା ଜୋର ଦେଇ କହିପାରିବେ ଯେ ଏ ସମସ୍ତ ସଦସ୍ୟ ନବୀନ ପଟ୍ଟନାୟକଙ୍କ ଆଗରେ ଜୋର କରି କିଛି କହିବା ତ ଦୂରର କଥା, ପାଟି ଖୋଲି ପାରିବେ ନାହିଁ। ଆଉ ନୂଆପଡ଼ା ଉପନିର୍ବାଚନ ଫଳାଫଳ କିଏ କରିବ ପୋଷ୍ଟମର୍ଟମ? এই প্রকার কথা ଏବେ ଶୁଣିବାକୁ ମିଳୁଛି ବିଜୁ ଜନତା ଦଳର ଭିତରୁ। ତେଣୁ ଗତ ସାଧାରଣ ନିର୍ବାଚନର ଫଳାଫଳ ହେଉ ବା ନୂଆପଡ଼ା ଉପନିର୍ବାଚନର ଫଳାଫଳ, ଏସବୁ କିଛି ଏବେ ବିଜୁ ଜନତା ଦଳର ଅଗଣିତ ସମର୍ଥକ ବା ଶୁଭେଚ୍ଛୁ ଯେଉଁମାନେ ରହିଛନ୍ତି, ଯେଉଁମାନେ ବିଜୁ ଜନତା ଦଳ ଉପରେ ଏବେ ବି ଆସ୍ଥା ଭରସା ପ୍ରକଟ କରିଛନ୍ତି, ସେମାନଙ୍କୁ ଅଧିକନ୍ତୁ ଦ୍ୱନ୍ଦ୍ୱରେ ପକେଇଛି ଯେ ଦଳର ସୁପ୍ରିମୋ ଆଜି ଦିନରେ କିଛି ନିଷ୍ପତ୍ତି ନେଇପାରୁନାହାନ୍ତି, ନେବାକୁ ଚେଷ୍ଟା ବି କରୁନାହାନ୍ତି। ତେଣୁ ଦଳର ଭବିଷ୍ୟତ କ'ଣ ହେବ, ଦଳର ସ୍ଥିତି କ'ଣ ହେବ, ତାକୁ ନେଇକି ସମସ୍ତେ ଏବେ ଶଙ୍କାଗ୍ରସ୍ତ ରହିଛନ୍ତି। ଆଉ ସେତିକି ବେଳେ ପିଏସି କମିଟିର ବୈଠକ ଡକାଯିବା ଏବଂ ଏ ବୈଠକର ଉଦ୍ଦେଶ୍ୟ କ'ଣ ତାହା ଭଲ ଭାବେ ସେମାନଙ୍କୁ ଜଣାଥିବା ନେଇକି ଆଲୋଚନା ହେଉଛି ଦଳ ଭିତରେ। ପରିଶେଷରେ ଆଜି ଦିନରେ ଯଦି ବିଜୁ ଜନତା ଦଳର ସ୍ଥିତିକୁ ଆମେ ବୁଝିବାକୁ ଚେଷ୍ଟା କରିବା ଯେ ଯେଉଁଠି ଶୀର୍ଷ ନେତୃତ୍ୱ ଅସହାୟ ହୋଇପଡ଼ିଛି ଏବଂ ଗୋଟିଏ ମଜବୁତ ଥିବା ଦଳ ଉପରୁ ଲୋକମାନେ ଆସ୍ଥା ଏବଂ ଭରସା ତୁଟେଇ ଦେଲେଣି, ସେଭଳି ସ୍ଥିତିରେ ବିଜୁ ଜନତା ଦଳର ସଭାପତି ଏବଂ ପିଏସି କମିଟିର ଅଧ୍ୟକ୍ଷ ନବୀନ ପଟ୍ଟନାୟକ ଏକ ଦୃଢ଼ ନିଷ୍ପତ୍ତି ନେଇପାରିବେ କି ଦଳକୁ ସଶକ୍ତ ଏବଂ ମଜବୁତ କରିବା ପାଇଁ? ନା ଯେଉଁମାନେ 2024 ପରାଜୟ ପାଇଁ ଦାୟୀ ଏବଂ ଆଜି ଦିନର ବିଜୁ ଜନତା ଦଳକୁ ଯେଉଁମାନେ ନିୟନ୍ତ୍ରଣ କରୁଛନ୍ତି, ସେଇ କାର୍ପଟଦାର ବା ମାମଲତକାରଙ୍କ ହାତରେ ବିଜୁ ଜନତା ଦଳର ଭବିଷ୍ୟତକୁ ନବୀନ ପଟ୍ଟନାୟକ ପୁଣି ଥରେ ଛାଡ଼ିଦେବେ ନାହିଁ ତ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।